ସିକିମ୍ର ଗୋଟିଏ ସହର ହେଉଛି ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ସହରରେ ଅନେକ ଗୁଡ଼ିଏ ବଜାର ଅଛି, ସେଥିରୁ ଗୋଟିଏ ଜାଗା ହେଉଛି MG ରୋଡ଼, ଯାହାକି ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ। ଏବଂ ଏ ଯେଉଁ ଜାଗାଟିର ଗୋଟେ ବିଶେଷତ୍ୱ ହେଉଛି, ଏଣ୍ଟାର ଗ୍ୟାଙ୍ଗଟକ୍ ସହରରେ ଆପଣ ଯେଉଁଠିକି ଯିବେ, ଯେଉଁ ରାସ୍ତାରେ ଯିବେ, ଆଇଦର ଆପଣ ଉଠି ଉଠି ଯିବେ, ନାହିଁ ତ ଗଡ଼ି ଗଡ଼ି ଯିବେ, ଏଇ ଟାଇପ୍ର ଉଠା ପକା ରାସ୍ତା। କିନ୍ତୁ ଗୋଟିଏ ମାତ୍ର ଜାଗା ହେଉଛି MG ରୋଡ଼, ଯେଉଁଠିକି ରାସ୍ତାଟି ହେଉଛି ସମତଳ। ଏବଂ ଯେମିତି ଗ୍ୟାଙ୍ଗଟକ୍ ସହରରେ ସନ୍ଧ୍ୟା ନଈ ଆସେ, ରାତ୍ରି ଆସେ, ସେ ଜାଗାଟି ଚଳଚଞ୍ଚଳ ହୋଇଯାଏ। ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ଏଠି ଆସନ୍ତି ଏବଂ ଏନ୍ଜୟ କରନ୍ତି, କାହିଁକିନା ଗୋଟିଏ ଏଇ ମାତ୍ର ଗୋଟିଏ ଜାଗା ଗ୍ୟାଙ୍ଗଟକ୍ରେ MG ରୋଡ଼, ଯେଉଁଠିକି ଆପଣ ସମତଳ ରାସ୍ତା ପାଇବେ। ଏବଂ ରାସ୍ତାଟି ଅତି ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଏବଂ ଆର୍ଟିଫିସିଆଲ ସବୁ ଗଛ ଲାଗିଛି, ଲାଇଟ୍ ଲାଗିଛି, ସବୁ ଏଭଳି ଭାବେ କରାହେଇଛି। ଥରେ ଆପଣ ଆକୁ ଦେଖିବା ଦରକାର, କାହିଁକିନା ଆକୁ ଆପଣ ଥରେ ଦେଖିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଏବଂ ଏଭଳି ଭାବେ ସେ ଜାଗାକୁ ମେଣ୍ଟେନ୍ କରାଯାଇଛି, ଲିଟ୍ ଆଣ୍ଡ୍ କ୍ଲିନ୍ ଜାଗା, ଦୋକାନ ବଜାର ଅଛି, ଆପଣ ଯେକୌଣସି ଜିନିଷ ଚାହିଁବେ କିଣିପାରିବେ। ଅବଶ୍ୟ ଏଠାରୁ ଅଳ୍ପ ଦୂରରେ ଲାଲ ବଜାର, ଯେଉଁଠିକି ଆପଣ ଟିକିଏ ଚିପ୍ ରେଟ୍ ପାଇବେ, କିନ୍ତୁ ଏଇ ଜାଗାରେ ଟିକିଏ ଆପଣଙ୍କ କଷ୍ଟ ଅଧିକା ହେବ। କିନ୍ତୁ ଏକଦମ ସେଫ୍ ଜାଗା, କୌଣସି ପ୍ରକାର କେହି ହଇରାଣ କରିବାର ନାହିଁ, ଆପଣ ଏନ୍ଜୟ କରିପାରିବେ ଜାଗାକୁ।